ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ବ୍ୟାକ୍ ଟୁ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ଏଇଟା ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ର ଲଙ୍ଗ୍ ଭିଡ଼ିଓ। ଆମର ଏବେ ପାଣି ଆମର ହେଇଯାଇଛି କଲେଜରେ ବହୁତ। ଆମର ଅସୁବିଧା ହେଉଛି, ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ସବୁ ଅସୁବିଧାର ପରିଣତ ହେଉଛନ୍ତି। ରୋଷେଇଆ ମାନେ ରୋଷେଇ କରୁଛନ୍ତି ଅଲଗା ଜାଗାରେ। ସେ ବହୁତ ଅସୁବିଧା ହେଉଛି। କଲେଜ ଦେଖିବା ଆସୁଛନ୍ତି, ତୁମେ ଆସନ୍ତୁ, ଦେଖିବା। ଆମର କଲେଜର ସବୁ ପାଣି ହେଇଯାଇଛି। ଆମେ ତାକୁ ଦେଖିକି ଏଣ୍ଟରଟେନମେଣ୍ଟ କରିବା। ଆସନ୍ତୁ, ଜୟ ଜଗନ୍ନାଥ। ଭାଇମାନେ, ଦେଖନ୍ତୁ, ଆମର ଏବେ କଲେଜ ପାଖରେ ଏବେ ପାଣି ହେଇଯାଇଛି, ଗାଡ଼ିଆ ଫୁଲ୍। ଆପଣମାନେ ଦେଖନ୍ତୁ, ଆଗକୁ କ'ଣ ଦେଖ ସବୁ ଦେଖୁଛନ୍ତି, ସବୁ ଦେଖନ୍ତୁ। ଆପଣମାନେ ଆସନ୍ତୁ, ଦେଖିବା। କୋରାପୁଟ ଟ୍ରିପରେ ବର୍ତ୍ତମାନ ବାହାରିଲୁ ଏବେ। ବର୍ଷାର ଅନୁଭୂତି ଆପଣଙ୍କୁ କେମିତି ସବୁ ଲାଗୁଛି? ବର୍ଷାର ବର୍ଷା ଅନୁଭୂତି କହ, ଯାହା ଦେଖିବୁ, ଆମ କଲେଜ ବୁଡ଼ିଗଲାଣି। କ୍ୟାଣ୍ଟିନ୍ ଖାଇବାକୁ ଯାଇପାରୁନୁ। ଖାଇବା ଆମ ପାଖକୁ ଆସୁଛି ଅଳ୍ପ ଅଳ୍ପ। ଆମେ ବର୍ତ୍ତମାନ ଏଇଟା କ୍ୟାଣ୍ଟିନକୁ କଲେଜକୁ ଛାଡ଼ିକି ଆମେ ଏଇଟା ଉଠିଲାଣି, ଲୋକ ଧଇଲେଣି, ଲୋକାଲ ଲୋକ। ଆସ ଦେଖିବୁ। ବର୍ତ୍ତମାନ କୋରାପୁଟ ବାହାରିଲୁ, ଚାଲୁଛୁ। ବର୍ଷାର ଅନୁଭୂତି କ'ଣ ଦେବେ? ବର୍ଷା କ'ଣ, ବର୍ଷା ତ ହଉଛି, କାଲି ରାତିରୁ ଆରମ୍ଭ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ସିଆଡ଼େ ପୁରା ପାଣି, ପୁରା ଖାଲି ପାଣି, ଖାଲି ପାଣି ହିଁ ପାଣି ହେଲା। ସେଇ ହିସାବରେ ଦେଖନ୍ତୁ, ଚାଲନ୍ତୁ ଆଗକୁ ଦେଖେ। ଆମ କଲେଜକୁ ଯାଉଛୁ ଏବେ କ୍ୟାଣ୍ଟିନ୍ କି ହେଲା, ସେଇଠି ଆମର ଦେଖା ହବ, ବ୍ଲଗ୍ଟା ହବ ହେଲା। ଦେଖନ୍ତୁ, ଏବେ ଆମର ଜନ ସମୁଦ୍ର ପାଣି ଏବେ ଖାଲି ଲହଡ଼ି ମାରୁଛି। ବିକି ଏ, ଏବେ ଦେଖନ୍ତୁ, ଆମର ଏବେ ସାଙ୍ଗମାନେ ଯାଉଛନ୍ତି। ଯେହେତୁ ଆମର ପାଣି ସମୁଦ୍ର ହେଇଯାଇଛି, ଆପଣ ଏବେ ଆମର ଅଛନ୍ତି ସତ୍ୟ ଆଗରେ, ସିଏ ଏକ ବ୍ଲଗର। ନା କଣ? ପହଁରିବୁ ବୋଲି ଚେଷ୍ଟା କରୁଛୁ। ଆମେ କଲେଜ ଯାଉଛୁ। ଆମେ ବହୁତ ଆପଣମାନେ ଖୁସି ଯେ ଇଏ ଦେଖିପାରୁଥିବେ, ବୁଡୁନି। ଇଏ ହେଲା ଆମେ ଆମ ବହୁତ ଖୁସି ସାଇକେଲ ଇଏ କଲେଜ। ବୁଡୁନି। ଯୋଉଠି ରାସ୍ତାରେ ଯୋଉଦିନ ଇଏ ଆଣ୍ଠୁଏ ବୁଡ଼ିବ, ଲେଖା ସେଇଦିନ ପାଣି, କଲେଜ ବୁଡ଼ିବ। ଆମେ କଲେଜ ଯିବାକୁ ଭାରି ଅସୁବିଧା ହଉଛି। ବିକାଶ, ଏ ଅନୁଭୂତିଟା କେମିତି କ'ଣ ପାଉଛନ୍ତି? ଦେଖନ୍ତୁ, ସେକରେ ଗୋଟେ ଗାଡ଼ି ଏବେ ଆଉଛି ଆପଣ ଆମ କଲେଜ ତରଫରୁ। ସିଏ ଏବେ ଧୁମଥ୍ରୀ ହେଇକି ଯାଉଛନ୍ତି। हेलो गाइस, ଦେଖିପାରୁଥିବେ, ଏବେ ଅଣ୍ଟେ ଅଣ୍ଟେ ତକ ପାଣି है। हम ଡେଁ ଡେଁ के କଲେଜ गए हूँ। ଆଉ କେମିତି ଅନୁଭୂତି ନାଗୁଛି ପାଣିରେ ବସି? ଏବେ ତ ବହୁତ ବଢିଆ ଲାଗୁଛି। ଏ ପୁରା ପାଣିର ସମୁଦ୍ର ଦେଖିକି ସତ ଲାଗୁଛି। ସୌମ୍ୟ, କେମିତି ଆପଣଙ୍କୁ ଲାଗୁଛି? ଦେଖନ୍ତୁ, କଲେଜ ତ ଅଧା ବୁଡି ଯାଇଛି କହିବାକୁ ଗଲେ ଚଳିବ ହେଲା। ଦେଖନ୍ତୁ, ଦେଖନ୍ତୁ, ପୁରା ଆଣ୍ଠିଏ ଆଣ୍ଠିଏ ପାଣି ଠିଆ ହେଇଛି କଲେଜ ଆଗରେ। ଦେଖିବା, ଚାଲନ୍ତୁ ଆମେ ଦେଖିବା ଆମର ରୋଷେଇ କେମିତି ହଉଛି। କ୍ୟାଣ୍ଟିନ ଘର। ଆମ କ୍ୟାଣ୍ଟିନ୍ ଘର। ଦେଖନ୍ତୁ। ଖାଇବା ପାଇଁ ଆମେ ଅସୁବିଧାର ଏବେ ପରିଣତ ହଉଛୁ। ରୋଷେଇ ହଉଛି ଆମର କଲେଜ ଉପରେ। ଆସନ୍ତୁ ଦେଖିବା, ଆମର ରୋଷେଇ କେମିତି ପ୍ରସ୍ତୁତି ହଉଛି। ଟିକେ ବୁଲା, ଏଠି ଅଣ୍ଟା ହେଇଯିବ। ଦେଖନ୍ତୁ, ଆମର ଏବେ ଚିକେନ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଆମ କଲେଜର ଏ ଦେଖନ୍ତୁ, ଆମର ଏବେ ମଉସା ଏବେ ଚଲେଇଛନ୍ତି ପାଣି କାମ। ଆମର ଏବେ ଚିକେନ ଆରମ୍ଭ ହବ। ବିକାଶ, ପାଣିରେ ପଶିଲେ ଅନୁଭୂତି କେମିତି ଲାଗୁଛି? ବିକାଶ ଏବେ ଆମର କଙ୍କଡ଼ାକୁ ଉଦ୍ଧାର କରିଛନ୍ତି। ଦେଖନ୍ତୁ, ସେ କଙ୍କଡ଼ାକୁ ସିଏ ଏବେ ସତ୍ୟ ହେଇ ତାର ଅପରେସନ ଚାଲିଛନ୍ତି। ବିକାଶ, କଙ୍କଡ଼ା ଧରି ଆପଣଙ୍କର ଅନୁଭୂତି କ'ଣ? ଭିତରେ ଅଣ୍ଡା ଅଛି। ଆ ଭିତରେ ଅଣ୍ଡା ଅଛି ବି। ଆମର ଏବେ ପ୍ରସ୍ତୁତି ଚାଲିଛି ଚିକେନ। ମଉସା ଏବେ କିଛି କହିବେ, କୁହନ୍ତୁ, ଆମର ଚିକେନ ପ୍ରସ୍ତୁତି କେମିତି କରାଯିବ? ପଶି ଯାଉଛନ୍ତି ଆମ ଭାଇ। ଭାଇ, ପାଣିର ଅନୁଭୂତି ଆପଣ ନିଶ୍ଚୟ ଭଲ କରିଥିବେ। କୁହନ୍ତୁ ପାଣିର ଅନୁଭୂତିଟା। ଖାଇବାକୁ ଅସୁବିଧା ହଉଛି, ଆଉ କଣ? ଆଉ ଖାଇବାକୁ ଖାଇବା ତ ଅସୁବିଧା ହେଉଛି, ଛୁଆଙ୍କ କଥା ଟିକେ ବୁଝିବା ପାଇଁ ତମେ ନିଶ୍ଚୟ ଚାହିଁବ। ପାଖକୁ ନେଇକି ଯିବା, ଆଉ କଣ? ହଉ, ସେୟା। Thank you. ଆପଣମାନେ ଦେଖିଲେ ତ, ଏ କଲେଜର ପାଣି ବହୁତ ହେଇଯାଇଛି। ସେଇଥିପାଇଁ ଆମର କଲେଜ ବି କାଲି ବନ୍ଦ ହେଇଯାଇପାରେ, କିନ୍ତୁ ନୋଟିସ୍ ଆସିନି। କିନ୍ତୁ ଦେଖିବା କାଲିର କ'ଣ ହେଉଛି। ଏଇଠି ଆମ ବ୍ଲଗ୍ଟିକୁ ଶେଷ କରୁଛୁ। ଜୟ ଜଗନ୍ନାଥ।